ଗଣତନ୍ତ୍ରରେ ଜନପ୍ରତିନିଧି ଓଲଟା। ପଶ୍ଚିମ ଓଡ଼ିଶା ସହ ସମ୍ବଲପୁରରେ କରୋନା ସ୍ଥିତି ସଙ୍କେତ। ଜିଲ୍ଲାପାଳଙ୍କୁ ଭେଟିବାକୁ ଯିବାବେଳେ ଦୁଇ ବିଧାୟକଙ୍କୁ ଅଟକାଇଲା ପୋଲିସ। ଜୟନାରାୟଣ ମିଶ୍ର ଓ ନାଉରି ନାୟକଙ୍କ ନାଁରେ ମାମଲା ଦାୟର। ନାଲି ଆଖି ଦେଖାଇ ଜନସମସ୍ୟାକୁ ଚାପି ଦେବା ପାଇଁ ପ୍ରୟାସ କି। ଏ ଦୃଶ୍ୟ ହେଉଛି ସମ୍ବଲପୁରର। ମଙ୍ଗଳବାର ସ୍ୱାସ୍ଥ୍ୟ ସମସ୍ୟା ଓ କରୋନା ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଳି ବିଧାୟକ ନାଉରି ନାୟକ। ତେବେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଲୋକଙ୍କ ସମସ୍ୟାକୁ ନେଇ ଯାଇଥିଲେ ବି ଜିଲ୍ଲାପାଳ ଭେଟିଲେ ନାହିଁ। ଓଲଟା କୋଭିଡ ନିୟମ ମାନି ନଥିବା ଅଭିଯୋଗରେ ଜୟନାରାୟଣ ମିଶ୍ର ଓ ନାଉରି ନାୟକଙ୍କ ନାଁରେ ମାମଲା ଦାୟର ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଗଣତନ୍ତ୍ରରେ ଜାଣିଶୁଣି ଜନପ୍ରତିନିଧିମାନଙ୍କୁ ନାଲି ଆଖି ଦେଖାଇ ଜନସମସ୍ୟା ଉଠାଇ ନଦେବା ଓ ଅପରପକ୍ଷେ ସଙ୍ଗୀନ ଦଫା ଲଗାଇ ଉଭୟ ଜନଭାବନାକୁ ଦବାଇ ଦେବା, ଏହା ଜନହିତ ବିରୋଧୀ ବୋଲି ବିଜେପି ଅଭିଯୋଗ କରିଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ଜୟ ମିଶ୍ର ଏବଂ ନାଉରି ନାୟକ କ'ଣ ଅପରିଚିତ, ତାଙ୍କୁ ଭିତରକୁ ପ୍ରବେଶ କରାଇ ନେବା, ନଦେବା, ବ୍ୟାପକ ପୋଲିସ ବନ୍ଦୋବସ୍ତ କରିବା, ଇଏ କେଉଁ ଦୃଷ୍ଟିରୁ ଗଣତନ୍ତ୍ର ପାଇଁ ପରିଚୟ? ଯେଉଁଭଳି ଭାବରେ ଜଣେ ଜନପ୍ରତିନିଧି ଜନତାଙ୍କର ସମସ୍ୟାକୁ ନେଇ, ବିଶେଷ କରି ଯେଉଁଭଳି ଭାବରେ ସମ୍ବଲପୁର ସହରର ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଠି କରୋନାର ସ୍ଥିତି ସଙ୍ଗୀନ ସ୍ଥିତି ଆସିଲାଣି, ସମଗ୍ର ପଶ୍ଚିମ ଓଡ଼ିଶାରେ ହେଲାଣି, ସେ ସ୍ଥିତିରେ ଜନପ୍ରତିନିଧି ଯିବା କ'ଣ ସେଠି ଗହିରିତ ପାପ? ଆ ସତ୍ତ୍ୱେ ଯଦି ଦେଖିବା ଏଭଳି ନାଲି ଆଖି ଦେଖିବାର କାରଣ କ'ଣ? ଯିବାର୍ ଲାଗି ଚାହୁଁଥିଲୁ, କଲେକ୍ଟରକୁ ଭେଟବାର୍ ଲାଗି ଚାହୁଁଥିଲୁ, ଇ ତାର ପୂର୍ବରୁ ଦୁଇଥର ଭେଟି ବି ଥିଲୁ, କିନ୍ତୁ କାଲି ହଠାତ୍ କାଁ ହେଲା ଯେ ପୁଲିସ ସେମାନେ ଲଗେଇକରି ଆମମାନଙ୍କୁ ଛେକିଲେ ଆମେ ଜାଣିନାହିଁ। କଲେକ୍ଟରଙ୍କୁ ଜଣାଥିଲା ଆମେମାନେ ଯିମୁ ବୋଲିକରି, ଆମେମାନେ କହିଥିଲୁ ଯେ ଆମେମାନେ ଆଜି ଆଇମୁ ଦାବିକୁ ଧରିକରି। ସେଇ ଜାଗାରେ ସେଇମାନେ କହିପାରିଥିତେ ଆପଣମାନେ ଏତେ ଜଣ ଯାଉନ୍, ପାଞ୍ଚ ଜଣ ପ୍ରତିନିଧି ଯାଉନ୍ କି ଦୁଇ ଜଣ ପ୍ରତିନିଧି ଯାଉନ୍, ଏଇଟା କହିପାରିଥିତେ, କିନ୍ତୁ ସେଇଟା ନାଇଁ କହିକରି ତାକୁ ଟୋଟାଲ ଯାଇ ନାଇଁ ପାରନ୍ ବୋଲିକରି। ପ୍ରଶ୍ନ ହେଉଛି ଜିଲ୍ଲାପାଳ କ'ଣ ମାଲିକ? ଜନପ୍ରତିନିଧିମାନେ କେହି ନୁହନ୍ତି, ଜନପ୍ରତିନିଧି ହିସାବରେ ଦାୟିତ୍ୱ ନିଭାଇବାକୁ ଯାଇଥିଲେ। ଲୋକଙ୍କ ସମସ୍ୟା ନେଇକି ଗଲେ ଜନପ୍ରତିନିଧିଙ୍କୁ କାହିଁକି ଅଟକାଯିବ? ଜିଲ୍ଲାପାଳ ଦୁଇ ବିଧାୟକଙ୍କୁ ଡାକି କାହିଁକି କଥା ହେଲେ ନାହିଁ? ପ୍ରଶାସନିକ ଅଧିକାରୀଙ୍କ ଏଭଳି ମାନସିକତା କାହିଁକି? ଗଣତନ୍ତ୍ର ପାଇଁ ଏହା ବିପଦ ନୁହେଁ କି? ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଯେତେ ବି ନାଲି ଆଖି ଦେଖାଇଲେ ବିଜେପି ଜନସମସ୍ୟାକୁ ଉଠାଇବାରେ ବନ୍ଦ କରିବ ନାହିଁ ବୋଲି ବିଜେପି କହିଛି। ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ର ଓ ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ ନ୍ୟୁଜ୍।